ଆଜି ଆମ ଗାଁରେ ଗୋଟେ ଦିଦିଙ୍କର ମ୍ୟାରେଜ୍ ଥିଲା। ମୁଁ ବି ବହୁତ ଦିନ ହେଲାଣି କୁଆଡ଼େ ଭୋଜି ଖାଇବା ପାଇଁ ଯାଇନଥିଲି। ମୋ ସାଙ୍ଗଟେ କାହିଁ ଏମିତି ହେଉଛି, ମୁଁ ଆଗକୁ ଆପଣମାନଙ୍କୁ କହୁଛି। ମୋ ଦେହ ଟିକେ ଅସୁବିଧା ଥିବାରୁ ମୁଁ ସନ୍ଧ୍ୟାବେଳେ ଶୋଇପଡ଼ିଛି। ଉଠିଲା ବେଳକୁ ଆସିକି 9ଟା ହେଇଗଲାଣି। ମୁଁ ଉଠିଲା ବେଳକୁ ସାଙ୍ଗେ ସାଙ୍ଗେ ମୋର ବଡ଼ ଭାଇ ଦୁଇ ଜଣ ମୋତେ ଫୋନ୍ କଲେ, "ଆସୁନୁ, ଖାଇବା ପାଇଁ ଯିବା।" ମୁଁ କହିଲି, ଯାହା ହଉ, ମୋତେ କିଏ ଅପେକ୍ଷା କରିଛନ୍ତି। ସାଙ୍ଗେ ସାଙ୍ଗେ ଆଉ ଲେଟ୍ ନ କରି ମୁଁ ଆସି ପହଞ୍ଚିଗଲି ବାହାଘରେ। ସାଙ୍ଗେ ସାଙ୍ଗେ ଆଉ ଲେଟ୍ ନ କରି ସେଇ ସିଧା ଆସିକି ଡାଇରେକ୍ଟ ପୁରା ଟେବୁଲରେ ଆସିକି ବସିଗଲି ଖାଇବା ପାଇଁ। ତ କିଛି ସମୟର ଅପେକ୍ଷା ପରେ ବର୍ତ୍ତମାନ ପାଇଁ ଆମର ଖାଇବା ବଢ଼ା ହେଇଯାଇଛି। ଭାବିଥିଲି ଖାଇବା ଷ୍ଟାର୍ଟ କରିବି, ଏକାଥରେ ତଳକୁ ନେଇ ଖାଇବି, ଏକାଥରେ ଶେଷକୁ ଏକାଥରେ ଉପରକୁ ଅନେଇବି, ଆଉ ଉପରକୁ ମଝିରେ ଅନେଇବାର ହିଁ ନାହିଁ। କିଛି ସମୟ ପରେ ପେଟ ପୁରା ଫୁଲ୍, ଆଉ କ'ଣ କ'ଣ ଆଉ ଖାଇବି? ତାପରେ ଭେଟ ହେଇଗଲା ମୋର ମାମୁଁ ଆଉ ଦୁଇ ଭାଇଙ୍କ ସହିତ। ଟିକେ କଥାବାର୍ତ୍ତା ହେଇ ଆସିଲା ବେଳକୁ ମୋର ସ୍କୁଲ ସାଙ୍ଗ ସହିତ ଦେଖା ହେଇଗଲା। ଆମେ ଦୁଇ ଜଣ ପରସ୍ପରକୁ ଦେଖିକି ବହୁତ ଖୁସି ହେଇଗଲୁ। ସେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଡାକିଦେଲା କି ଭଗବାନ, ମୋ ସାଙ୍ଗଟା ବହୁତ ଆଗକୁ ଯାଉ, ମୋ ସାଙ୍ଗକୁ ବହୁତ ସପୋର୍ଟ କରନ୍ତୁ। ତ ଫାଇନାଲି ଆମେ ବର୍ତ୍ତମାନ ପାଇଁ ଘରକୁ ଆସିବା ପାଇଁ ପଡ଼ିବ। ତ ଏବେ ସବୁ ସରିଗଲା, ତ ଟିକେ ଆମେ କଥାବାର୍ତ୍ତା ହେଇଗଲୁ। ତ ବଡ଼ ଭାଇ ଦୁଇ ଜଣ ମୋତେ ଅପେକ୍ଷା କରିଛନ୍ତି। ତ ଏବେ ଆଉ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ଘରକୁ ବାହାରି ପଡ଼ିବା। ଦେନ୍ ବରଯାତ୍ରୀ ଆପଣମାନଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ବରଯାତ୍ରୀ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତେ ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ, ଟିକେ ଭାବିଲେ, ସେ ଯେଉଁ ଭାଇମାନେ ଲାଇଟ୍ ଧରିକି ଠିଆ ହେଇଛନ୍ତି, ତ ସେମାନଙ୍କୁ ଆପଣମାନେ ଯେଉଁଠି ବି ଯେଉଁ ଅକେଜନକୁ ଯାଆନ୍ତୁ, ତ ସେମିତି କେବେ ବି କାହାକୁ ସେ ଡିସରେସପେକ୍ଟ କରିବେନି। ବହୁତ ଲୋକ ଅଛନ୍ତି, ଯେମିତିକି ମଦ ପିଇ ଗୋଟେ ଗୋଇଠା ମାରିଦେବା, ପେଲା ଠେଲା କରିଦେବା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମିତି କେବେ ବି କାହାକୁ ଡିସରେସପେକ୍ଟ କରିବେନି। କାହିଁକିନା ସେମାନେ ବି ତାଙ୍କ ଘର ପୋଷିବା ପାଇଁ ସେମାନେ ଆସୁଛନ୍ତି ଲାଇଟ୍ ଫାଇଟ୍ ଧରିବା ପାଇଁ ଏମିତି। ତ ସେମିତି ସମସ୍ତଙ୍କୁ ରେସପେକ୍ଟ କରିବେ। ତ ସେମିତି ମଦ ଫଦ ପିଇକି ପ୍ରାୟ ଲୋକ କରନ୍ତି, ମୁଁ ଦେଖିଛି। ଆପଣମାନେ ଯଦି ବି ଦେଖନ୍ତି ସେମିତି, ତ ସେମାନଙ୍କୁ ମାନେ କହିବେ, ଉଚିତ ଶିକ୍ଷା ଦେବେ କି ନାଇଁ, ଏଇଟା ସେମିତି ଠିକ୍ କଥା ନୁହେଁ। ଠିକ୍ ଅଛି। ଏ ଭାଇ ହେଉଛନ୍ତି ମୋର ଜଣେ ଭଲ ଭାଇ। ମୋତେ ସବୁବେଳେ ମାନେ ମୋଟିଭେଟ୍ କରନ୍ତି, କହିବେ, "କିଛି ନାହିଁ, ମାଡ଼ି ଚାଲ, ଯାହା ହେବ ଦେଖା ହେବ।" ଠିକ୍ ଅଛି, ଏବେ ମୁଁ ରହୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।